जय जगन्नाथ सांग मैंने आपण मानक आउ गोटे शुभ सकाळ आउ गोटे नुआ ब्लॉग मु आपण मानक वेलकम करुच्ची सांग मैंने जमीती कि जानी काली जोटा कि माने एबे काली नुहे विगत माने 2 सप्ताह है दमन मूवी पूरा माने हईचई मजे देछि पूरा फिल्म इंडस्ट्री माने ओडिशा नहीं ओडिशा बाहर ऑल इंडिया माने बॉलीवुड वाला भी जोटा कि तारीफ कर जते बड़ बड़ यूट्यूबर अच्छा बॉलीवुड समस्ते फिल्म रो तारीफ माने तारीफ ऊपर तारीफ कर चलती माने बहुत ही भल होती मूवीटा समस्त रिव्यू अच्छी फिल्म पे आउ जोटा कि मु समस्त कथा शुणी मु बहुत चूज करके मूवी देखे बहुत कम मूवी देखे जोटा कि ओडिया रे मु सिद्धांत महापात्र मूवी देखे आउ ता छड़ा कहारी देखे ना किंतु बहुत लोग कहले दमन रो माने मूवीटा जोटा कि बहुत सुंदर मूवी गुटे होती तो मु कहली देखिया ट्राए करू देखू मूवीटा कहीं ना बड़ बड़ यूट्यूबर माने हिंदी यूट्यूबर माने जोटा के ହେଇଗଲା ଆହୁରି ଫିଲ୍ମ ଇଣ୍ଡିଆ ହେଇଗଲା ଏମାନେ ସବୁ ବଲିଉଡ଼ ନାଉ ହେଇଗଲା ସମସ୍ତେ ତାର ମାନେ ଫିଡ଼ବ୍ୟାକ୍ ବହୁତ ସୁନ୍ଦର ଦେଲେ ମୁଁ କହିଲି ମୁଁ ଦେଖେ ତ ସାଙ୍ଗମାନେ ମୁଁ କାଲି ଦେଖିଲି ଫିଲ୍ମଟା ମାନେ ଯଦି 10ରୁ କେତେ ମାର୍କ ଦିଆଯିବ କହିବି 10 ଆଉଟ୍ ଅଫ୍ 10 ସେଟା ହେବ ମୁଭିଟା କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ମାନେ ମାନେ ବହୁତ ଦିନ ପରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ମୁଭି ହେଇଛି ଯେଉଁଟାକି ଅଲଗା ଲେବୁଲ୍ର ମାନେ ଫିଲ୍ମର ମେକିଂଟା ବହୁତ ସୁନ୍ଦର ହେଇଛି ଆଉ ଯାହା ବି ସବୁ ମାନେ ଟେକ୍ନିକାଲି ସବୁ କାମ ଗୁଡ଼ା ବହୁତ ଭଲ ହେଇଛି ଫିଲ୍ମଟା ଦେଖିବାକୁ ଭଲ ଲାଗୁଛି ଆଉ ମାନେ ଓଡ଼ିଆ ଅଡ଼ିଆନ୍ସ ପୁଣି ଆଉ ଥରେ ଓଡ଼ିଆ ଫିଲ୍ମ ଦେଖିବେ ଯଦି ଏଇମିତି ମୁଭି ମେକିଂ ହେଲା ତ ବାବୁସାନଙ୍କର ଏଇ ମୁଭିଟା ମାନେ ବହୁତ ଭଲ ରେଟିଂ ପାଉଛି ସବୁଆଡ଼େ ଆପଣମାନେ ବି ଦେଖନ୍ତୁ ଯେଉଁଟାକି ମୁଁ କାଲି କହିଦେଉଛି ଯେଉଁଟାକି ଗୋଟେ ମାନେ ହଲ୍ ପ୍ରିଣ୍ଟ ଗୋଟେ ଭିଡ଼ିଓଟେ ମୋ ପାଖକୁ ପହଞ୍ଚିଥିଲା ଯେଉଁଟାକି ବୋଧେ ୟୁଟ୍ୟୁବରେ ନାହିଁ କିନ୍ତୁ ମୋ ପାଖ ମାନେ ଗୋଟେ ଫ୍ରେଣ୍ଡ ମୋତେ ଦେଇଥିଲା ମୁଁ ତାଠୁ ଦେଖିଲି ଫିଲ୍ମଟା ଏତେ ଟିକେ କ୍ଲିଅର୍ ଆସୁନଥିଲା କିନ୍ତୁ ଫିଲ୍ମର ଷ୍ଟୋରି ଲାଇନ୍ ବହୁତ ଭଲ ଅଛି ଯେଉଁଟାକି ବାବୁସାନ ଜଣେ ଡକ୍ଟର ହେଇଛନ୍ତି ତାଙ୍କର ଗୋଟେ ମାନେ ଟିକେ ଇଣ୍ଟରିୟର ଏରିଆରେ ପୋଷ୍ଟିଂ ହେଉଛି ତ ଡିଟେଲ୍ସଟା ମୁଁ ଆପଣଙ୍କୁ କହୁନି ଖାଲି ଟିକେ ବେସିକ୍ କହିଦେଉଛି ଆଉ ସେଠି ମାନେ ଏଇ ମ୍ୟାଲେରିଆ ଡିଜିଜ୍ରେ ବହୁତ ଲୋକ ନଷ୍ଟ ହେଇଯାଉଛନ୍ତି ଆଉ ଗୁଣି ଗାରେଡ଼ି ଉପରେ ଲୋକମାନେ ବିଶ୍ୱାସ କରୁଛନ୍ତି ତ ଏଇ ଭିତରେ ଷ୍ଟୋରିଟା ଗତି କରୁଛି ଯେଉଁଟା ବାବୁସାନ ସେ ଏରିଆକୁ ଡକ୍ଟର ହେଇକି ଯାଇଛନ୍ତି ଏମିତି ଷ୍ଟୋରିଟା ଗତି କରୁଛି ତ ଆପଣମାନେ ଦେଖନ୍ତୁ ବାକିଟା ହଲ୍ରେ ଜାଣିପାରିବେ ଆଉ ଆପଣମାନେ ବି କହିବେ କେମିତି ଲାଗୁଛି କିନ୍ତୁ ଯେଉଁଟାକି ମୁଁ କହୁଥିଲି ଖାଲି ୟୁଟ୍ୟୁବରେ ମାନେ କେମିତି କହୁଛନ୍ତି କିନ୍ତୁ ଦେଖିଲା ବେଳକୁ ସତରେ ଫିଲ୍ମର ଦମ୍ ଅଛି କଣ୍ଟେଣ୍ଟର ଦମ୍ ଅଛି ମେନ୍ କଥା ହେଲା ଫିଲ୍ମର ନାହିଁ କଣ୍ଟେଣ୍ଟର ଦମ୍ ଅଛି ଆଉ ଆପଣମାନେ ବି ମୁଭିଟିକୁ ଦେଖନ୍ତୁ ଏନ୍ଜୟ କରନ୍ତୁ ସାଙ୍ଗମାନେ ଯଦି ଏଇଟା ମଷ୍ଟ ୱାଚ୍ ମୁଭି ମାନେ ଅଲ୍ ଇଣ୍ଡିଆରେ ଲୋକମାନେ ଯେବେ ହିନ୍ଦୀ ଡବିଂ ହେବ ଦେଖିବେ ମାନେ ହିନ୍ଦୀ ଲୋକମାନେ କେମିତି ଦେଖିବେ ଏଇ ଫିଲ୍ମଟାକୁ ମାନେ ଏତେ ମାନେ ପବ୍ଲିସିଟି ହେଇସାରିଲାଣି ଏ ମୁଭିର ଠିକ୍ ଅଛି ସାଙ୍ଗମାନେ ଆଜିର ବ୍ଲଗ୍ଟି ଏତିକି ଯଦି ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।